ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଶରତ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯୋଗା ଫର ଫିଟନେସ୍କୁ। ଆପଣମାନଙ୍କ ପାଇଁ ଯୋଗା ଫର ଫିଟନେସ୍ରେ ବହୁତ ସରଳ ଭାବରେ କେମିତି ଯୋଗାସନ କରିବେ, କେମିତି ସୁସ୍ଥ ରହିବେ, କେମିତି ରୋଗରୁ ନିବୃତ୍ତ ରହିବେ, ସେଇପାଇଁ ମୁଁ ସମସ୍ତ ପ୍ରକାର ସରଳ ଭାବ ନେଇ ଆସିଛି। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। ବିଶେଷ କରି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ, ଯେଉଁମାନେ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ନିହାତି ଆବଶ୍ୟକ। ଆସନ୍ତୁ, ମାତ୍ର ପାଞ୍ଚଟି ସରଳ ଯୋଗାସନ, ଯାହାକୁ କରି ଆମେ ସୁସ୍ଥ ଓ ନିରୋଗ ରହିପାରିବା। ଆମର ଲାଇଫଷ୍ଟାଇଲ୍ ଯେମିତି ଚେଞ୍ଜ ହେଇଛି, ତାକୁ କେମିତି ଆମେ ପରିବର୍ତ୍ତନ କରିବା, ନିଜକୁ ସୁସ୍ଥ କରିବା, ସାମାଜିକ ସମାଜ ଭିତରେ କେମିତି ଆମେ ସୁସ୍ଥ ରହିବା, ଦେଖିବା। ପ୍ରଥମ ଆସନଟି, ସିଧା ଭାବରେ ଗୋଡ଼ ଲମ୍ବାଇ ବସିବା। ମ୍ୟାଟ୍ ଉପରେ ବସିବା। ଦୁଇ ହାତକୁ ସିଧା ଭାବରେ ଉପରକୁ ଉଠେଇବା। ଇନହେଲ୍, ନିଶ୍ୱାସ ନେଇ ପ୍ରଥମ ଆସନ ପଶ୍ଚିମୋତ୍ତାନାସନ। ଦୁଇ ହାତରେ ଦୁଇ ଆଙ୍ଗୁଳିକୁ ଧରିବା, ଦୁଇ ବୃଦ୍ଧ ଆଙ୍ଗୁଳିକୁ। ଧୀରେ ଭାବରେ ନିଶ୍ୱାସ ଛାଡ଼ୁଥିବା ସମୟରେ ଆଗକୁ ଝୁଙ୍କିବା, ଯେପରି ଆପଣଙ୍କୁ କଷ୍ଟ ନୁହେଁ। ପଶ୍ଚିମୋତ୍ତାନାସନ ଏକ ବହୁତ ଲାଭଦାୟକ ଆସନ ଅଟେ। ସମସ୍ତ ଉଦରୀୟ ଓ ଶ୍ରୋଣୀ ଅଞ୍ଚଳ ଓ ଅନ୍ୟାନ୍ୟ ଅଞ୍ଚଳ ଯଥା ଯକୃତ, ଅଗ୍ନାଶୟ, ପ୍ଳୀହା, ବୃକକ ଓ ଆଡିନାଲ ଗ୍ଲାଣ୍ଡ ସବୁକୁ ମାଲିସ କରିଥାଏ। ଏହା ଏକ ଲାଭଦାୟକ ଆସନ ଅଟେ। ଏହା ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ମୂତ୍ର ଓ ଜନନାଙ୍ଗ ସମସ୍ୟାକୁ ମଧ୍ୟ ଏହା ଉପଶମ କରିଥାଏ। ମେରୁଦଣ୍ଡର ସ୍ନାୟୁ ଓ ମାଂସପେଶୀରେ ରକ୍ତ ସଞ୍ଚାଳନ ସକ୍ରିୟ କରିଥାଏ। ଅଙ୍ଗଚ୍ୟୁତି, ଋତୁସ୍ରାବ ସମସ୍ୟା, ନିଷ୍କ୍ରିୟ ଯକୃତ, ମଧୁମେହ, କୋଲାଇଟିସ୍, ବୃକକ ସମସ୍ୟା, ବ୍ରୋଙ୍କାଇଟିସ୍ ଓ ଇଓସିନୋଫିଲିଆ ଆଦିର ଯୌଗିକ ଚିକିତ୍ସା ପାଇଁ ଏହି ଆସନକୁ ବ୍ୟବହାର କରିବା ନିହାତି ଆବଶ୍ୟକ ଅଟେ। ଏହାର କିଛି କଣ୍ଟ୍ରାଡିକ୍ସନ୍ ଅଛି, ଯେଉଁଟା ସ୍ଲିପ୍ ଡିସ୍କ ବା ସାଇଟିକା ଭୋଗୁଥିଲେ ଏହି ଆସନ କରିବେ ନାହିଁ। ଆମର ସେକେଣ୍ଡ ଆସନଟି ହେଲା ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ। ଏହା ମଧ୍ୟ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଜରୁରୀ ଆସନ ଅଟେ। ଏହା ଉଦରୀୟ ଅଙ୍ଗଗୁଡ଼ିକୁ ମାଲିସ କରିଥାଏ। ଆଡିନାଲ ଗ୍ଲାଣ୍ଡ, ପିତ୍ତକ୍ଷରଣ, ମାନେ ମଧୁମେହର ଯୌଗିକ ଚିକିତ୍ସା ପାଇଁ ଏହାକୁ ପରାମର୍ଶ ଦିଆଯାଇଥାଏ। ପରାଗ ଜ୍ୱର, ବ୍ରଙ୍କାଇଟିସ୍, କୋଷ୍ଠବୋଧ, କୋଲାଇଟସ୍, ଋତୁସ୍ରାବ ସମସ୍ୟା, ମୂତ୍ରାଶୟର ମାର୍ଗର ଯଦି କିଛି ସମସ୍ୟା ଥାଏ, ସର୍ଭିକାଲ ସ୍ପଣ୍ଡାଇଲାଇଟିସ୍ ପାଇଁ ମଧ୍ୟ ଏହା ଏକ ବହୁତ ଉପକାରୀ ଆସନ ଅଟେ। ଏହାକୁ ସୁସ୍ଥ ଏବଂ ଧୀର ଭାବରେ କରିବା ଆବଶ୍ୟକ। ତରବର ହୋଇ ଭୁଲ କରିବା କୌଣସି ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ କେମିତି କରାଯାଉଛି, ଗୋଡ଼କୁ କେମିତି ଧୀର ଭାବରେ ନିଆଯାଉଛି। ଧୀରେ ଧୀରେ ସବୁ ସବୁ ପ୍ରତ୍ୟେକ କାମ ସ୍ଥିର ସୁଖମ ଆସନ। ସ୍ଥିର ଭାବରେ, ସୁଖ ଭାବରେ, ସୁଖ ଅନୁଭୂତ କରି ଆସନ କରିବା ନିହାତି ଆବଶ୍ୟକ ଅଟେ। ସବୁବେଳେ ଚେଷ୍ଟା କରନ୍ତୁ ଯେମିତି ଭୁଲ ନ ହୁଏ। ବିପରୀତ ସୂଚନା ହେଲା, ଯେଉଁମାନେ 2 ମାସ ବା 3 ମାସରୁ ବେଶୀ ଗର୍ଭବତୀ ମହିଳାମାନେ ଏହି ଅଭ୍ୟାସ କରିବେ ନାହିଁ। ପେପ୍ଟିକ୍ ଅଲସର, ହାର୍ନିଆ ମଧ୍ୟ ଅଭ୍ୟାସ କରିବେ ନାହିଁ। ପ୍ରତ୍ୟେକ ଆସନ ପରେ କିଛି ସମୟ ନିହାତି ରେଷ୍ଟ ନେବା ଆବଶ୍ୟକ, ଶବାସନ କରିବା ଆବଶ୍ୟକ। ମୋର ତୃତୀୟ ଆସନ ପବନ ମୁକ୍ତ ଆସନ, ସିଙ୍ଗଲ ଲେଗ୍। ଥାର୍ଡ଼ ଆସନ, ଧୀରେ ଧୀରେ ନିଶ୍ୱାସ ନେବା ସହିତ ଆମର ଗୋଡ଼କୁ ଟେକିବା। ନିଶ୍ୱାସ ଛାଡ଼ି ମୁହଁକୁ ଆଣ୍ଠୁ ସହିତ ଲଗାଇବା ପାଇଁ ଚେଷ୍ଟା କରିବା। ନିହାତି ଏହି ଆସନକୁ କରିବା ଆମେ 15 ସେକେଣ୍ଡ ପର୍ଯ୍ୟନ୍ତ ହୋଲ୍ଡ କରିବା ପାଇଁ ଚେଷ୍ଟା କରିବା ଏବଂ ସବୁବେଳେ ଅପୋଜିଟ୍ ସାଇଡ଼୍ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ କରିବା ଦରକାର। ଅପୋଜିଟ୍ ସାଇଡ଼୍ରେ ମଧ୍ୟ ନିହାତି କରିବା ଆବଶ୍ୟକ। ନିଶ୍ୱାସ ନେଲା ବେଳେ ଗୋଡ଼କୁ ନେବା, ତାପରେ ନିଶ୍ୱାସ ଛାଡ଼ି ମୁହଁକୁ ଆଣି ଲଗାଇବା ଆଣ୍ଠୁ ସହିତ। ତାପରେ ଧୀରେ ଧୀରେ ଅଭ୍ୟାସକୁ ଧୀରେ ଧୀରେ ଛାଡ଼ିବା। ନିହାତି ଚାରିଥରରୁ ପାଞ୍ଚ ଥର ପର୍ଯ୍ୟନ୍ତ ଏହି ଅଭ୍ୟାସ ଜାରି ରଖିବା ନିହାତି ଆବଶ୍ୟକ। ଆସନରେ ଯଦି ଆମେ ପବନ ମୁକ୍ତ ଆସନର ଉପକାରିତା ଦେଖିବା, ଏହା ପିଠିର ତଳ ମାଂସପେଶୀ ଶକ୍ତ ହୁଏ ଏବଂ ମେରୁଦଣ୍ଡ ନମନୀୟ ହୋଇଥାଏ। ପେଟ ଓ ପାଚନ ଅଙ୍ଗ ମାଲିସ ହେବାରୁ ବାୟୁ ଓ କୋଷ୍ଠକାଠିନ୍ୟ ମଧ୍ୟ ଦୂର ହୋଇଥାଏ। ଶ୍ରୋଣୀ ମାଂସପେଶୀ ଓ ପ୍ରଜନନ ଅଙ୍ଗ ମାଲିସ ହେବାରୁ କ୍ଲିବତା, ବନ୍ଧ୍ୟତ୍ୱ ଓ ଋତୁସ୍ରାବ ଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ଏକ ବହୁତ ଉପକାରୀ ଆସନ। ଏହା ପବନକୁ ମୁକ୍ତ କରିଥିବାରୁ, ଗ୍ୟାସକୁ ମୁକ୍ତ କରିଥିବାରୁ ଏହାକୁ ପବନ ମୁକ୍ତ ଆସନ କୁହାଯାଏ। ଏହାର ମଧ୍ୟ କିଛି କଣ୍ଟ୍ରାଡିକ୍ସନ୍ ଅଛି, ଯେଉଁଟା ବିପରୀତ ସୂଚନା, ସେମାନେ କରିବେ ନାହିଁ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଥିବ, ସାଇଟିକା ଥିବ, ଡିସ୍କ ସ୍ଲିପ୍ ଥିବ, ଅତ୍ୟଧିକ ପିଠି ପୀଡ଼ା ହେଉଥିଲେ ମଧ୍ୟ ଏହା ଆସନ କରିବା ଜମାରୁ ଆବଶ୍ୟକତା ନାହିଁ। ସମୟ ଶବାସନରେ ବିଶ୍ରାମ କରିସାରିବା ପରେ ପଞ୍ଚମ ଆସନ ନାମ ନୌକାସନ। ଦେନ୍ ଦେହ ଉଠାଇବା ପୂର୍ବରୁ ନିଶ୍ୱାସ ନେବା, ଉଠିବା ବେଳେ ନିଶ୍ୱାସ ଧରି ରଖିବା, ତଳକୁ ଖସିଲା ବେଳକୁ ଟାଣି ହୋଇ ଦେହ ରହିବ, ନିଶ୍ୱାସ ଛାଡ଼ି ପ୍ରାରମ୍ଭିକ ସ୍ଥିତିକୁ ଆସିବା। ଯେମିତି ଏବେ ହୋଲ୍ଡ ଥିବ, ଯେତେବେଳେ ଆମେ ତଳକୁ ଖସିବା, ନିଶ୍ୱାସ ଧୀରେ ଭାବରେ ଛାଡ଼ି ଛାଡ଼ି ତଳକୁ ଖସିବା। ଏହାର ଉପକାରିତା ହେଉଛି ଶରୀରର ମାଂସପେଶୀ, ପାଚନତନ୍ତ୍ର, ରକ୍ତ ସଞ୍ଚାଳନ, ସ୍ନାୟୁତନ୍ତ୍ର ଓ ହରମୋନ୍ ସ୍ରାବ ସବୁ କ୍ରିୟାଶୀଳ ହୋଇଥାଏ। ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସୁସ୍ଥ ଓ କାର୍ଯ୍ୟକ୍ଷମ ହୋଇଥାଏ। ଏହା ଏକ ଉତ୍ତମ ଆସନ, ଯେଉଁଟାକି ଆମେ ଉପକୃତ ହୋଇପାରିବା ଡାଇବେଟିସ୍ ପାଇଁ। ଆମେ କରୁଥିବା ଆସନର ସମ୍ପୂର୍ଣ୍ଣ ଅବଧି ସରିବା ପରେ ଆମେ ଧୀରେ ଭାବରେ ବସିବା ଏବଂ ଦୁଇ ହାତର ପାପୁଲିକୁ ଜୋର କରି ଘଷିବା। ଘଷିବା ପରେ ଧୀରେ ନେଇ ଆମର ମୁହଁରେ ଲଗାଇବା, ଯେମିତି ସୁସ୍ଥ ଅନୁଭବ ହେବ। ମୁହଁର ଉଷ୍ଣତା ନେବା। ଦ୍ୱିତୀୟ ଥର ହାତର ଦୁଇଟି ପାପୁଲିକୁ ଘଷିବା, ନେଇ ଲଗାଇବା। ତିନି ଥର ପର୍ଯ୍ୟନ୍ତ ଏହାକୁ ଆମେ ଅଭ୍ୟାସ କରିବା। ଆଶା କରୁଛି ଆପଣମାନଙ୍କୁ ମୋର ଆସନ ସବୁକ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଆସନ ଭଲ ଲାଗୁଛି, ଆପଣମାନେ ସହଜ ଓ ସୁସ୍ଥ ଭାବରେ କରିପାରୁଛନ୍ତି, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆସନର ସବୁ ସବୁ ପ୍ରଣାଳୀକୁ ଭଲ ଭାବରେ ଦେଖିବେ। ଦେଖି ସାରିଲା ପରେ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। ଶେଷରେ ହାତ ଦୁଇଟାକୁ ପଛକୁ ନେବା, ସାମ୍ନାକୁ ଝୁକି ଯିବା, ନିଶ୍ୱାସ ଛାଡ଼ିବା ଅବସ୍ଥାରେ ଆଗକୁ ଯିବା ଏବଂ ଧୀରେ ଧୀରେ ନିଶ୍ୱାସ ନେଉଥିବା, ଧୀରେ ଧୀରେ ମୁଣ୍ଡକୁ ଉଠାଉଥିବା ଏବଂ ଆଖିକୁ ଖୋଲା କରୁଥିବା। ଏମିତି କଲେ ଆମକୁ ସୁସ୍ଥ ଅନୁଭବ ହେବ। ଯାହା ବି ଆମର ପୀଡ଼ା ଥିବ, ସମସ୍ତ ଦୂର ହେବ। ଏଥିରେ ପାର୍ଟ 2 ଭିଡ଼ିଓ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ପାର୍ଟ 3 ଭିଡ଼ିଓକୁ। ଜୟ ଜଗନ୍ନାଥ।